ସମ୍ବଲପୁର ଜିଲ୍ଲା ତଥା କୁଚିଣ୍ଡା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଏହି ଅଞ୍ଚଳର ଆଦିବାସୀ ଝିଅ। ଭୁବନେଶ୍ୱର କିସ୍ କଲେଜରେ ରହି ପାଠ ପଢ଼ି ଏବେ ଜାତୀୟ ଆନ୍ତର୍ଜାତୀୟ ତଥା ରାଜ୍ୟ ସ୍ତରରେ ଅନେକ ଖେଳ ଖେଳି ଆଜି ଅଞ୍ଚଳକୁ ଗର୍ବ ଓ ଗୌରବ ଆଣିଥିବା ବେଳେ ତାଙ୍କୁ ଆଜି ଆଦିବାସୀ କଲ୍ୟାଣ ଜିଲ୍ଲା ସଂଘ ପକ୍ଷରୁ ଆଜି ଏଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଆମେ ସଙ୍ଗରେ ଅଛନ୍ତି ସେହି ଛାତ୍ରୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା ସେ ପ୍ରଥମେ ପାଠପଢ଼ା କେଉଁଠୁ ଆରମ୍ଭ କଲେ, ଆଗକୁ କ'ଣ ଲକ୍ଷ୍ୟ ରହିଛି ତାଙ୍କର, ସିଧାସଳଖ ପ୍ରତିଜ୍ଞା ନେବା ଆଜ୍ଞା କ'ଣ କହିବେ ଆପଣ? ପ୍ରଥମେ ଦେଖୁଥିଲେ ଯେ ଆପଣ ଅନେକ ଖେଳ ଖେଳୁଛନ୍ତି, କେଉଁ ଖେଳ ଖେଳୁଛନ୍ତି, ଆଜି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ଆପଣ କ'ଣ କହିବେ? ମୁଁ ବହୁତ ଖୁସି ଅନୁଭବ କରୁଛି କି ମୁଁ ଆଜି ମୋ ଦେଶ, ମୋ ଜାତି, ମୋ ଅଞ୍ଚଳର ନାଁ ରଖିପାରିଛି ଏବଂ ଏସବୁ ହେଇଛି ସାମନ୍ତ ସାର୍ଙ୍କ ପାଇଁ। ମୁଁ କିସ୍କୁ ଯାଇନଥିଲେ ହୁଏତ ମୁଁ ଆଜି ଏ ଜାଗାରେ ପହଞ୍ଚିନଥାନ୍ତି। ମୁଁ ଆଗକୁ ଲକ୍ଷ୍ୟ ରଖିଛି ଯେମିତି ଆଗକୁ ଅନେକ ଆନ୍ତର୍ଜାତୀୟ ସ୍ତରରେ ଖେଳିବି, ଏସିଆନ୍ ଗେମ୍, ଅଲମ୍ପିକ୍ ଏଗୁଡ଼ା ସବୁ ମୁଁ ଖେଳିବି ଏବଂ ଆମ ଦେଶର ଜାତିର ନାଁ ରଖିବି। ମୁଁ ଟେନିସ୍, ସବ୍ଟେନିସ୍ରେ ମୁଁ ଆନ୍ତର୍ଜାତୀୟ ସ୍ତରରେ ଖେଳିଛି। ମୁଁ ସାଉଥ୍ କୋରିଆ ଯାଇଥିଲି ଖେଳିବା ପାଇଁ। ଯେଉଁ ଆପଣ ଅଞ୍ଚଳ ଖେଳ କରୁଛନ୍ତି, ଖେଳ ଆରମ୍ଭ କରିଲେ କେଉଁଠୁ? ମୁଁ କିସ୍ରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ସେଇଠି କିସ୍ରେ ପାଠ ପଢ଼ିବା ସହିତ ଅନେକ ବିଭିନ୍ନ କ୍ଷେତ୍ରରେ ଖେଳ, କୁଦ, ନାଚ, ଗୀତ ସବୁ କ୍ଷେତ୍ରରେ ପିଲାଙ୍କୁ ଭାଗ ନେବା ପାଇଁ ମିଳେ, ବହୁତ ସୁବିଧା ସୁଯୋଗ ଅଛି। ତ ମୋତେ ଦିନେ ସେଇଠି ଆମର ଟେନିସ୍ ମ୍ୟାଚ୍ ହେଉଥିଲା, ତ ଆମକୁ ସେଇଠି ଦେଖାଇବା ପାଇଁ ନେଇଥିଲେ, ତ ମୁଁ ସେଇଠି ଦେଖିକି ମୋତେ ବହୁତ ଇଚ୍ଛା ହେଲା ଟେନିସ୍ ଖେଳିବା ପାଇଁ। ତ ମୁଁ ସେଇଠୁ ମୋ ମନରେ ଭାବିଲି କି ମୁଁ ଟେନିସ୍ ଖେଳିବି, ତାପରେ ମୁଁ ସେଇଠି ଟେନିସ୍ ଖେଳିବା ମୁଁ ସେଇଠୁ ଆରମ୍ଭ କଲି ଏବଂ ଧୀରେ ଧୀରେ ମୁଁ ସେଇଠି ପ୍ରାକ୍ଟିସ୍ କଲି। ଯେ ସେଇଠି ଭଲ ଖେଳିଲେ ଆମକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ମିଳେ, ତ ସେଇଥିରେ ମୁଁ କିସ୍ରେ ଭଲ ଖେଳିଲି। କିସ୍ରେ ଭଲ ଖେଳିବା ପରେ ମୋତେ ନ୍ୟାସନାଲ୍ରେ ଜାତୀୟ ସ୍ତରରେ ଜାଗା ମିଳିଲା ଖେଳିବା ପାଇଁ। ତାପରେ ମୁଁ ଗୁଜରାତ, ପଞ୍ଜାବ, ଦିଲ୍ଲୀ, ହରିୟାଣା, ଜାମ୍ମୁ କାଶ୍ମୀର ଏ ଜାଗାକୁ, ଏସବୁ ଜାଗାକୁ ଯାଇକି ଖେଳିଲି। ତାପରେ ମୋତେ ଏସବୁ ଖେଳିଲା ପରେ ମୋତେ ଆନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିଲା। ତାପରେ ମୁଁ 2018 ସାଉଥ୍ କୋରିଆ ଯାଇଥିଲି ଖେଳିବା ପାଇଁ। ନିହାତି ଭାବରେ ଆମ ସହିତ ଅଛନ୍ତି, ସେ ମଧ୍ୟ ଜାତୀୟ ସ୍ତରରେ ଅନେକ ସଫଳତା ଅର୍ଜନ କରିବା ପରେ ତାଙ୍କୁ ମଧ୍ୟ ଆଜି ଏଠାରେ ସମ୍ବର୍ଦ୍ଧନା ଦିଆଯାଇଛି। କ'ଣ କହିବେ ଆପଣ? ହକି ଖେଳନ୍ତି, ହକିରେ ବର୍ତ୍ତମାନ କେଉଁ କେଉଁ ସ୍ତରରେ ପହଞ୍ଚନ୍ତି, ଆପଣଙ୍କ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ମୁଁ ଆଜି ବହୁତ ଖୁସି ଯେହେତୁ ମୁଁ ଜାତୀୟ ସ୍ତରରେ ହକି, ଜାତୀୟ ସ୍ତରରେ ହକି ଖେଳୁଛି। ମୁଁ ଆଜି ଏହା କହିବାକୁ ଚାହୁଁଛି ଯେ ଯେଉଁମାନେ ଖେଳିବା ପାଇଁ ଚାନ୍ସ ପାଉନାହାନ୍ତି ସେମାନେ ଆମକୁ ଦେଖି ଆମକୁ ଯେମିତି ଦେଖନ୍ତୁ ଆଉ ଭଲ ସେମାନେ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆମ ଡିଷ୍ଟ୍ରିକ୍ଟ, ଜିଲ୍ଲା ଓ ବ୍ଲକର ନାମ ରଖନ୍ତୁ, ଆଉ ମୁଁ ମଧ୍ୟ ଚାହୁଁଛି ଆଗକୁ କେମିତି ଆମ ଓଡ଼ିଶାର ଓ ଇଣ୍ଡିଆର ନାଁ ରଖିବି, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଭାବରେ ସେ ମଧ୍ୟ ଚେଷ୍ଟା କରୁଛନ୍ତି ଆଗକୁ କିପରି ଆଗକୁ ବଢ଼ିବେ ଏବଂ ନାଁ ରଖିବେ। ଆମେ ଦେଖିଥିଲୁ ଯେ ଅଧିକ ସ୍ଥାନରେ, କିଛି ସ୍ଥାନରେ ଲୋକମାନେ ଜୁଡ଼ୋ ଖେଳକୁ ମଧ୍ୟ କିଛି ମାତ୍ରାରେ ପସନ୍ଦ କରୁଥିବା ବେଳେ ଅନ୍ୟ ପ୍ରତି ଏ ଖେଳ ପ୍ରତି ଆକୃଷ୍ଟ ନଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହି ଅଞ୍ଚଳର ଜଣେ ଛୋଟ ଆଦିବାସୀ ଝିଅ ସେ ଏହି ଖେଳ ଖେଳି ଅନେକ ସଫଳତା ଆଣିବା ସହିତ ରାଜ୍ୟ ସ୍ତରରେ ଖେଳମେଳ ଖେଳିଛନ୍ତି, ଆମ ସହିତ ଅଛନ୍ତି, କ'ଣ କହିବେ? ଆପଣ ଖେଳ ଖେଳୁଛନ୍ତି, ଖେଳ ପାଇଁ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି, ପ୍ରଥମେ କେତେ ବର୍ଷରୁ ଖେଳ ଆରମ୍ଭ କଲେ, କ'ଣ କହିବେ? ମୁଁ ଲକ୍ଷ୍ମୀପ୍ରିୟା କିଷାନ, ମୁଁ ଚତୁର୍ଥ କ୍ଲାସ୍ରୁ ଜୁଡ଼ୋ ଷ୍ଟାର୍ଟ କରିଥିଲି ଆଉ ମୁଁ ଖେଳିଛି ପାରାଦୀପ, ପାରାଦୀପ ଆଉ ଭୁବନେଶ୍ୱର କଳ୍ପନା ଛକ। ଆଉ ଏଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଆଉ ଆମର ଯିଏ କୋଚ୍ କନ୍ଦନ ମୁର୍ମୁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଗକୁ ମୁଁ ଜୁଡ଼ୋ ଖେଳିକି ଓଡ଼ିଶାର ନାଁ ରଖିବି, ଇଣ୍ଡିଆର ନାଁ ରଖିବି ବୋଲି ମୋର ଆଶା ଅଛି। ନିହାତି ଭାବରେ ସେ ଆଗକୁ ମଧ୍ୟ ଅନେକ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା କ'ଣ କହିବେ? ଆପଣଙ୍କ ଅଞ୍ଚଳର ଆଦିବାସୀ ଝିଅ ଆଜି ଅନେକ ସ୍ଥାନରେ ପହଞ୍ଚି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଆଜି ଆପଣ ସମ୍ବର୍ଦ୍ଧନା ଦେଇଥିଲେ, ଆକୁ ନେଇ କ'ଣ କହିବେ? ଆମର କୁଚିନ୍ଦା ଅଞ୍ଚଳର ଷ୍ଟୁଡେଣ୍ଟ ଭିତରେ ଆମର 21 ଟ୍ରାନ୍ସଫର ଅଞ୍ଚଳରେ ଯାଉଛନ୍, ତ ସେମାନେ ଆଜି ତାଙ୍କର ବୟସ ବହୁତ କମ୍, ସେମାନେ ଜୁନିୟରରେ ଆଉ ସବ୍ ଜୁନିୟରରେ ଯେନ୍ ଭାଗରେ ଆମର ତାମାନେ ପାରଦର୍ଶିତା ଦେଖାଇକିରି ଗୌରବ ଅର୍ଜନ କରିଛନ୍, ସେଥିର୍ଲାଗି ଆମେ ବି ନିଜକେ ତାମାନେ ଗୌରବାନ୍ୱିତ ମନେ କରୁଛୁଁ, ଆଉ ଆଶା କରମୁ ଯେ ଭବିଷ୍ୟତରେ ଏମାନେ ଆଉ ଭଲ କରିପାରିବେ ଖେଳରେ। ନିହାତି ଭାବରେ ସେ ମଧ୍ୟ ଆଶା ରଖିଛନ୍ତି ଝିଅମାନେ ଆଗକୁ ବଢ଼ନ୍ତୁ, ଅନେକ ସଫଳତା ଅର୍ଜନ କରନ୍ତୁ। ଆମ ସହିତ ଅଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ, ସେ ମଧ୍ୟ ଏହି ସ୍ଥାନରେ ସାମିଲ ହୋଇଥିଲେ। ଆଜ୍ଞା କ'ଣ କହିବେ? ଯେହେତୁ କୁଚିଣ୍ଡା ହେଉଛି ଆଦିବାସୀ ଅଞ୍ଚଳ, ଏଠାକାର ଅନେକ ପ୍ରତିଭା ରହିଛନ୍ତି, ଅନେକ ଖେଳାଳି ରହିଛନ୍ତି, ଆପଣ ଜଣେ ଫୁଟବଲ ଖେଳାଳି, ତ ଆଜି ଏଭଳି ଝିଅମାନେ ଆଗକୁ ବଢ଼ିଛନ୍ତି, ଆପଣଙ୍କ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର ସମସ୍ତଙ୍କ ଆଶୀର୍ବାଦ ଅଛି। ସେମାନେ ଦେଶର ଟେକ ରଖନ୍ତୁ। ମୁଁ ତାଙ୍କର ବାପାମାନଙ୍କ ସଙ୍ଗରେ ମୋର ସେମାନେ ମୋର ଅଛନ୍ତି, ଫ୍ରେଣ୍ଡ ଅଛନ୍ତି। ସେ ତାଙ୍କର ଝିଅମାନେ ଯାହା ଯେହେତୁ ଯେଉଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ ସ୍ତରରେ ଖେଳିବାର ଯେଉଁ ସୌଭାଗ୍ୟ ପାଉଛନ୍ତି, ନିଶ୍ଚିତ ଭାବରେ ଏ ପ୍ରତିଭା ଆମ ଅଞ୍ଚଳରେ ଅଛି। ଏ ପ୍ରତିଭାକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ ଆମକୁ ଆଜି ସମ୍ବର୍ଦ୍ଧନା କରିବାର ଗୋଟେ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ପ୍ରତିଭାମାନେ ଆଗକୁ ଯାଆନ୍ତୁ। ସେହି ଦୃଷ୍ଟିରୁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ ଯେ ସମସ୍ତଙ୍କର ଝିଅ ପୁଅମାନଙ୍କ ପାଖରେ ପ୍ରତିଭା ଅଛି। ପ୍ରତିଭାକୁ ଦେଖି ଆମେ ଆଗକୁ ନିଶ୍ଚିତ ଆମେ ଧୈର୍ଯ୍ୟ କରିବା ଯେ ମୋ ପୁଅ କ'ଣ କରିବ, ମୋ ଝିଅ କ'ଣ କରିବ। ଏହା ଯଦି କଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା।